ସରକାରଙ୍କର ପ୍ରାଥମିକତା ହେଉଛି ଯେ ଭୂମିହୀନକୁ ପ୍ରଥମେ ଜାଗା ଦେବେ, ତାପରେ ଘର ଦେବେ। ହଁ, ସରକାର ଜାଗା ଦେଇଛନ୍ତି, ଜାଗା ତ ଯୋଉଠି ଦେଇଛନ୍ତି ସେଇଟା ତ ଖାଲ ଜମି ଦେଇଛନ୍ତି। ମେଜା ଜାଗା ବୁଡ଼ି ଯାଇଥିଲା, ଏଇଠୁ ଏଇଠୁ ବୁଡ଼ିଲା ଆଗରୁ ସେଇଠୁ ବୁଡ଼ି ଯାଇଥିଲା। ପାଣି ଆଜ୍ଞା ଘର ଉପରେ ତ ଚାଲିଥିଲା, ଆଉ ଜଣ ଜଣଙ୍କର ଘର ଭାସି ଯାଇଛି ପୁରା ଟୋଟାଲ। ସରକାରୀ ଅଧିକାରୀ କିଏ ଆସିଲେଣି, କ୍ଷୟକ୍ଷତି ଆକଳନ ହେଇଛି ନା ନାହିଁ? ଗଛ ଫଳି ଆସିବା ସମୟରେ ଯେଉଁଟାକି ଚାଷୀ ତାର ପ୍ରକୃତ ମୂଲ୍ୟ ପାଇବା ସମୟରେ ହିଁ ଆଜ୍ଞା 6 ଫୁଟ 7 ଫୁଟ ଉଚ୍ଚରେ ପାଣି ଚାଲିଲା। ମାଛ ଗଡ଼ିଆ ଲକ୍ଷ ଲକ୍ଷ ଟଙ୍କାର ମାଛ ଯାହା ଛାଡ଼ିଥିଲୁ ସବୁ ବ୍ୟାଙ୍କ ଲୋନ୍ ଫୋନ୍ କରି ଭଲ ମନ୍ଦ କରିକି ସେ ବି ଚାଲିଗଲା, କିଛି ପାଇପାରିନି। କାହିଁ ଖାଲି କଥା ଉପରେ ଚାଲିଛି, କିଛି ଫିଲ୍ଡର ଏଇ ନାହିଁ ଆଉ। ଆଚ୍ଛା, କ୍ଷୟକ୍ଷତି ଆକଳନ କରିବା ପାଇଁ କିଏ ଆସିଲେଣି ସରକାରୀ ଅଧିକାରୀ? ନାହିଁ, କାହାକୁ ଦେଖିନୁ ଆମେ। ପାଣି ଛାଡ଼ିବାର 8 ଦିନ ପରେ ସରକାରୀ ଅଧିକାରୀ ବା ବାବୁ କେହି ଆସିଲେ ନାହିଁ, ଆକଳନ କଲେ ନାହିଁ, ସେଇଥିପାଇଁ ଚାଷୀଙ୍କ ମନରେ ଅସନ୍ତୋଷ ଅଛି। ଅଭିଯୋଗ ଆମେ ଯେହେତୁ ରିଲିଫ ଆଜି ପର୍ଯ୍ୟନ୍ତ ପାଇଲୁନୁ କି ଆମର କ୍ଷୟକ୍ଷତି ବାବଦ କିଛି ଆମର ଥଇଥାନ ବ୍ୟବସ୍ଥା ନାହିଁ। ପ୍ରଶାସନ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସବୁବେଳେ ପ୍ରସ୍ତୁତ ଅଛି, କିନ୍ତୁ ତାହାଦେହରେ ତିଳେ ମାତ୍ର ଜିରୋ। ଉଭୟ ଚାଷ ଆଉ ବାସର କ୍ଷୟକ୍ଷତିର ଆଜି ଆମେ ବାସ୍ତବତା ପରଖିବା ପ୍ରଶ୍ନକାଳରେ। ଦେଖନ୍ତୁ ପ୍ରଶ୍ନକାଳ, ମିଛ ଆକଳନ ବନାମ ସତକ୍ରୋଧ, ଆଜି ରାତି 8:30।